ପଦ୍ମପୁରରେ କଲବଲ କରୁଛି ଖରା, ବଢୁଛି ପାରଦ। ଦିନ 11ଟାରୁ ବଜାରଘାଟ ଶୂନଶାନ, ଆସନ୍ତାକାଲିଠାରୁ ସକାଳିଆ ସ୍କୁଲ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ କଲବଲ କରୁଛି ଖରା। ଆଜି ଦିନସାରା ବିଭିନ୍ନ ସ୍ଥାନରେ ଜିଲ୍ଲାରେ ବଢ଼ୁଥିଲା ପାରଦ। ପଦ୍ମପୁରରେ ମଧ୍ୟ ଆଜି ସକାଳୁ 9ଟାରୁ ପ୍ରବଳ ଖରା ଆରମ୍ଭ ହୋଇଥିଲା। ଦିନ 2ଟା ସମୟରେ ଏଠାରେ 38 ଡିଗ୍ରୀ ଥିବା ଅନୁମାନ କରାଯାଉଛି। ପ୍ରବଳ ଖରାକୁ ବଜାରଘାଟ ଖାଁ ଖାଁ ଦେଖାଯାଉଥିଲା। ଦିନସାରା ଆଜି ପଦ୍ମପୁରରେ ମଧ୍ୟ ଉତ୍ତପ୍ତ ପବନ ହେଉଥିଲା। ଲୋକେ ଖରାକୁ ଅହେତୁକ ବଢ଼ିବାର ଲାଗି କଲବଲ ହେଉଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ପିଲାମାନଙ୍କର ସ୍କୁଲ ଗୁଡ଼ିକ ଆସନ୍ତାକାଲିଠାରୁ ସକାଳୁଆ ସ୍କୁଲ ହେବ ବୋଲି ମଧ୍ୟ ବିଜୟାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଏପଟେ ସହରର ଆଗକୁ ଖରା ଆହୁରି ବଢ଼ିବ, ଏଥିପାଇଁ ସହରର ବିଭିନ୍ନ ସ୍ଥାନ ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିବା ପାଇଁ ଏଠାକାର ବାସିନ୍ଦା ନିବେଦନ କରିଛନ୍ତି। ପ୍ରତି ସାହିରେ ଜଳଛତ୍ର ଏବଂ ପ୍ରତି ଛକ ଛକରେ ପଞ୍ଚାୟତ ତରଫରୁ ଜଳଛତ୍ର ଖୋଲିବା ପାଇଁ ମଧ୍ୟ ଏଠାକାର ବାସିନ୍ଦା ନିବେଦନ କରିଛନ୍ତି। ତେବେ ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ପଥିକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଏଠାକାର ଲୋକମାନେ ନିବେଦନ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ଖରା ହେଉଛି। ଖରାରେ ଲୋକ ହନ୍ତସନ୍ତ ହେଉଛନ୍ତି ଆଉ ବଜାର ବାଟ ମଧ୍ୟ ସବୁ ଖାଁ ଖାଁ ଲାଗୁଛି। କୌଣସି ଲୋକ ଘରୁ ବାହାରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଆଗକୁ ବି 2 ଦିନ ପାଣିପାଗର ଯାହା ଆକଳନ ଅଛି, ଆହୁରି ଖରା ବଢ଼ିବାର ଅଛି। ତେଣୁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରିଥିଲେ ଲୋକମାନେ ଖରା ଦାଉରୁ ରକ୍ଷା ପାଇପାରିବେ। ବିଭିନ୍ନ ସ୍ଥାନରେ ଜଳଛତ୍ର ଏବଂ ପଞ୍ଚାୟତ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ କରିଥିଲେ ଲୋକ ସୁବିଧା ସୁଯୋଗ ପାଇପାରିଥାନ୍ତେ, ତୃଷା ନିବାରଣ ହୋଇଥାନ୍ତା ଲୋକମାନଙ୍କର।